କାହ୍ନା କାହ୍ନା, ପିୟୁଷ ପିୟୁଷ। କାହ୍ନା ପାଇଁ ପିୟୁଷ ନାହିଁ ନା ପିୟୁଷ ପାଇଁ କାହ୍ନା ନାହିଁ। 26-27 ଋତୁ ତ କାହ୍ନା ଆପଣଙ୍କ ପାଖକୁ ଆସୁଛନ୍ତି, ଯିଏ ଜଲିଉଡର ଜଣେ ସୁପରଷ୍ଟାର। କେମିତି ଭାବୁଛନ୍ତି, 26-27 ଋତୁ କେମିତି କଟିବ? ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମର ଯାତ୍ରା ସୂର୍ଯ୍ୟ ମନ୍ଦିର ଏବଂ ଯାତ୍ରା ଶ୍ରୀମନ୍ଦିରର ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁ ମହୋଦୟଙ୍କୁ ମୋର କୋଟି କୋଟି ନମସ୍କାର। ଦୁଇଟି ଅନୁଷ୍ଠାନ ଆମର 350 କଳାକାର ବା 350 ପରିବାର ବା 500-600 ପରିବାରକୁ ହସ ଖୁସିରେ ବର୍ଷ ବର୍ଷ ଧରି ସେ କଳାକାରମାନଙ୍କୁ ଇଏ କରୁଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ବାବୁଙ୍କୁ ଧନ୍ୟବାଦ। ଯେ ଯେଉଁ ପ୍ରଶ୍ନ କଲେ ଯେ କାହ୍ନା ଟିକି ଆପଣଙ୍କ ଅନୁଷ୍ଠାନରେ କେମିତି ରହିଛନ୍ତି ବା କେମିତି, କାହ୍ନା ଟିକି ତ ଆମ ଅନୁଷ୍ଠାନରେ ଗତ ବର୍ଷ ଥିଲେ, ଏ ବର୍ଷ ମଧ୍ୟ ଅଛନ୍ତି ଏବଂ ସେ କାହ୍ନା ଟିକିକି ନେଇକି ମଧ୍ୟ ସମସ୍ତ ନାଟକ ରାଇଟର, ଡାଇରେକ୍ଟର, ପ୍ରଥମ ନାଟକ ଆମର ଆଶୁତୋଷ ମହାପାତ୍ରଙ୍କର ଅଘୋରୀ, ଦ୍ୱିତୀୟ ନାଟକ ମନେଇ ସ୍ୱାଇଁର ମାଇପ ନାହିଁ, ତୃତୀୟ ନାଟକ ଅଣ୍ଡିରି ପୁଅ ଉଦ୍ଧବ। ତ ଯେଉଁ ତିନି ଖଣ୍ଡ ନାଟକ ଆମେ କରିଛୁ, ଆମର ଆଶା ବିଶ୍ୱାସ ଯେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମର ତିନି ଖଣ୍ଡ ନାଟକ ନିଶ୍ଚିତ ଆଦୃତ ହେବ। ଯେମିତି ଓଡ଼ିଶାର କଳାକାର କାହ୍ନା ଟିଙ୍କିକି ଭଲ ପାଇଥିଲେ, ସେମିତି ଓଡ଼ିଶାର କଳାକାର, ଓଡ଼ିଶାର ଦର୍ଶକ ସେଇ ଭଲ ପାଇବା ରହିଲେ ଆମେ ନିଶ୍ଚିତ ଆମର ତିନି ଖଣ୍ଡ ନାଟକକୁ ଆମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମନମୁଗ୍ଧର ଖୋରାକ ଯୋଗାଇବୁ ଏବଂ ଆମର ଆଶା ଏବଂ ବିଶ୍ୱାସ ଆମେ ଖଣ୍ଡଗିରିରେ ନିଶ୍ଚିତ ଗୋଟିଏ ନାଟକ ସଫଳ କରିବୁ ବୋଲି ଆମର ଆଶା ଏବଂ ସାର୍, ଆପଣ ଭରସା। ଆପଣଙ୍କର କାହ୍ନା ଅଛନ୍ତି, ଗୋଟେ ପଟେ ସାଇ ଅଛନ୍ତି। କେମିତି ଦେଖୁଛନ୍ତି ଦୁଇ ଜଣଙ୍କର ଅଭିନୟ ଆଉ ଦୁଇ ଜଣ ଷ୍ଟାରକାଷ୍ଟ ଅଛନ୍ତି? ଦୁଇ ଜଣ ଷ୍ଟାର କାଷ୍ଟରେ କାହ୍ନା ଦୀର୍ଘ ଦିନର କଳାକାର ବା କାହ୍ନା ଯାତ୍ରାରେ 15-16 ବର୍ଷ ହେଲା ଅଭିନୟ କଲେଣି। ସାଇ ଏଇ 2-3 ବର୍ଷ ଯାତ୍ରାରେ ପ୍ରବେଶ କରିଛନ୍ତି ଏବଂ ସେ ମଧ୍ୟ ଯେଉଁ ଗତ ବର୍ଷ ତୁଳସୀ ଗଣନାଟ୍ୟରେ ଥିଲେ, ନାଟକ ବି ମଧ୍ୟ ତାଙ୍କର ଭାଇରାଲ ହେଇଥିଲା। ଗୋଟେ ବିଭିନ୍ନ ପ୍ରକାର ଇଏକୁ ନେଇକରି ସେ ବି ମଧ୍ୟ ଭଲ କଳାକାର ଜଣେ। ଦୁଇ ଜଣଙ୍କୁ କମ୍ପେୟାର କରିବାଟା ଠିକ ନୁହେଁ। ତ କଳାର ଜାଗା ଆଜ୍ଞା, କେହି କାହାକୁ କମ୍ପ୍ରମାଇଜ କରିବା ଠିକ ନାହିଁ। କିନ୍ତୁ କାହ୍ନା ବେଶୀ ବେଶୀ ଷ୍ଟାରକାଷ୍ଟକୁ ନେଇକି ଭାଇରାଲ ହଉଛି ଯେ ସୁପରଷ୍ଟାର ପୀୟୁଷ ତ୍ରିପାଠୀ ଏତେ ଟିକଟ ବିକ୍ରି କଲେ, ତାଙ୍କ ପାଇଁ ଏତେ ଟିକଟ ବିକ୍ରି ହେଲା। ଆପଣ ଭାବୁଛନ୍ତି ଖଣ୍ଡଗିରି କି ଅନ୍ୟ ଯାତ୍ରା ପାର୍ଟି, ଯୋଉ ଯାତ୍ରା ପାର୍ଟି ରହୁଛି ଆପଣଙ୍କର, ଯୋଉ ଜାଗାରେ ପଡୁଛି, ସେ ଜାଗାରେ ଷ୍ଟାରକାଷ୍ଟ ମାନଙ୍କୁ ନେଇକି ବେଶୀ ପ୍ରଭାବ ପଡିବ? ନିଶ୍ଚିତ। ଆମେ ଯୋଉ ଶ୍ରୀମନ୍ଦିରରେ ଆମର ଯୋଉ ଷ୍ଟାର କାଷ୍ଟ ଅଛନ୍ତି, ଆମେ ତ ଓଡ଼ିଶାରେ ଏକ ନମ୍ବର ହେଇଯାଇଛୁ। ଏକ ନମ୍ବର ଷ୍ଟାଫ, ଏକ ନମ୍ବର ଯାତ୍ରା ଅନୁଷ୍ଠାନ, ଓଡ଼ିଶାର ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଶ୍ରୀମନ୍ଦିର। ତ ଯୋଉ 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 ଆଗରେ ଆମେ କଳାକାରଙ୍କୁ ନେଇକିରି ବା ମଞ୍ଚ ପ୍ରସ୍ତୁତ କରୁ, ଯୋଉ ଯୋଉ କଳାକାରଙ୍କୁ ଯୋଉ ଜାଗାରେ ଖୋଜନ୍ତି, ସମସ୍ତ କଳାକାର ସେଇ ଜାଗାରେ କ'ଣ ସବୁ ଅନୁଷ୍ଠାନରେ ପିୟୁଷ ଅଛନ୍ତି ନା ସବୁ ଅନୁଷ୍ଠାନରେ ସାଇ ଅଛନ୍ତି ନା କାହ୍ନା ଅଛନ୍ତି? ଓଡ଼ିଶାର ଆଗଧାଡ଼ିର ଯେତେ ଅନୁଷ୍ଠାନ, ଏଇ ତିନି ଜଣ ନଥାଇ ମଧ୍ୟ ତାଙ୍କର ଯାତ୍ରା ସଫଳ ହେଉଛି। ମୁଖ୍ୟ ହେଉଛି ନାଟକ। ନାଟକ ପଡ଼ିଲେ ସମସ୍ତ କଳାକାର, ଯେକୌଣସି କଳାକାର ହାଇଲାଇଟ୍ ହେଇଯିବ ବର୍ଷକ ଭିତରେ। ନାଟକ ନ ପଡ଼ିଲେ ବର୍ଷ ବର୍ଷ ଧରି ମଧ୍ୟ ସେ ଯାତ୍ରା ସେମିତି ଥିବ, କିଛି ମାନେ ତାର ଦର୍ଶକ ବି କିଛି ଭାଇରାଲ ହେଇପାରିବ ନାହିଁ। ନାଟକ ଯେ ଆପଣ ହେଉଛି ପୂଜାରେ କଣ ଡାକିଲେ, ଭଗବାନଙ୍କୁ କଣ ଡାକିଲେ ଯେ ଆଗକୁ ବିବାଦ ନ ହଉ, ଆଗକୁ ଭଲ ବେପାର ହଉ? ନିଶ୍ଚିତ ନିଶ୍ଚିତ। ଆମେ ଆଜି ଏଠୁ ଆମର ଆଖଡ଼ା ଘରୁ ରାତି 3ଟାରେ ବାହାରିଥିଲୁ। ମାଙ୍କ କତିରେ 5ଟା 45ରେ ପହଞ୍ଚି ଶାରଳା ମାଙ୍କ କତିରେ ଆମର ମାର୍ଜନା କରୁ। ଆମର ଜଗତସିଂହପୁର ଇଷ୍ଟ ଦେବୀ ତଥା କଳାକାର ମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଶାରଳା। ଆମେ 5ଟା ଭିତରେ ସେଠି ପହଞ୍ଚି ମାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ, ମାଙ୍କ ମୁହଁ ଦେଖି ସାରିଲା ପରେ, ମୁଁ ସବୁବେଳେ ପାଇଁ ଦୀର୍ଘ 32 ବର୍ଷ ହେଲା ଯାତ୍ରାରେ ମୁଁ କେବଳ ମୋ ଶାରଳା ମାଙ୍କୁ ବିଶ୍ୱାସ କରେ ଏବଂ ମାଙ୍କ ମୁହଁକୁ ଅନେଇଲେ ମୋତେ ଯେମିତି ଲାଗୁଛି ଏ ବର୍ଷ ମୋର ବହୁତ ସୁରୁଖୁରୁରେ ନାଟକ ଠାରୁ ଆରମ୍ଭ କରି ନିଶ୍ଚିତ ଆମେ ବ୍ୟବସାୟିକ ସଫଳତା ବୋଲି ମୋର ମାଙ୍କ କତିରେ ଯେ ଭରସା। କାହ୍ନା ବା ପୀୟୁଷକୁ ଟକ୍କର ଦେଇପାରିବେ? 100%। କାହ୍ନା କାହ୍ନା, ପିୟୁଷ ପିୟୁଷ। କାହ୍ନା ପାଇଁ ପିୟୁଷ ନାହିଁ ନା ପିୟୁଷ ପାଇଁ କାହ୍ନା ନାହିଁ। ବର୍ତ୍ତମାନ ଗୋଟେ ଟ୍ରେଣ୍ଡରେ ଚାଲିଛି ଆଉ କିଛି ଯୁବବନ୍ଧୁ ପିୟୁଷକୁ ଭଲ ପାଉଛନ୍ତି। ଯୋଉଠି ଗଲେ ବି ପିୟୁଷ ହାଉସଫୁଲ୍ ହେଉଛି। 2 ବର୍ଷ ପୂର୍ବରୁ ସେ କାହ୍ନା ବି ଯୋଉଠି ଥିଲା, ଲୋକ ଯିବା ପୂର୍ବରୁ କାହ୍ନା ଟିକି କାହ୍ନା ଟିକି ହେଇକିରି ଲୋକ ବାଇଆ ହଉଥିଲେ ଏବଂ ଟିକେଟ ମଧ୍ୟ କରୁଥିଲେ। ସେମିତି ସମୟକର ସମୟ ଗୋଟେ ଥାଏ, କିଛି କଳାକାରଙ୍କର ସମୟ ଥାଏ। ଏଇ କଳାକାର ଏ ବର୍ଷ ହାଇଲାଇଟ୍ ହେଲେ ଆସନ୍ତା ବର୍ଷକୁ ସେ ହାଇଲାଇଟ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।